ଖବର ବର୍ତ୍ତମାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 12 ତାରିଖ, 2023 ମସିହା, ରବିବାର। ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇ ନେବା। ନରହନ୍ତା ଦନ୍ତା ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ଶଙ୍ଖମୁର ଗ୍ରାମରେ। ଭୋରରୁ ଗାଁ ଭିତରକୁ ଦନ୍ତା ପଶିଥିବା ଖବର ପାଇ ଗ୍ରାମବାସୀଙ୍କ ସହ ହାତୀ ଘଉଡ଼ାଇବାକୁ ଯାଇଥିଲେ ପପୁନ ସେଠୀ। ହାତୀ ସହ ମୁହାଁମୁହିଁ ହେବା ଫଳରେ ନରହନ୍ତା ଦନ୍ତା ପପୁନକୁ କଚାଡ଼ି ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅର୍ଥନୈତିକ କରିଡର ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖିଛନ୍ତି। ଉକ୍ତ କରିଡର ଛତିଶଗଡ଼ ରାୟଗଡ଼ରୁ ଅନୁଗୁଳର ବହ୍ଲର ଯାଏ 8 ଲେନ୍ ବିଶିଷ୍ଟ ଏନ୍ଏଚ୍ କରିବାକୁ ଦାବି ଜଣାଇଛନ୍ତି। ୱାର୍ଲଡ କପ୍ 2023 କ୍ରିକେଟ ଖେଳର ଅନୁଷ୍ଠିତ ହୋଇଥିବା ବାଂଲାଦେଶ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ରେ ମିଚେଲ ମାର୍ଶଙ୍କ ବିସ୍ଫୋରଣ ଶତକ ବଳରେ ବାଂଲାଦେଶର ଶୋଚନୀୟ ପରାଜୟ ଘଟିଛି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 306 ରନ୍ କରିଥିଲା। ମାତ୍ର ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 44.4 ଓଭରରେ 307 ରନ୍ ସଂଗ୍ରହ କରି ମ୍ୟାଚ୍ ବିଜୟ ହୋଇଥିଲା। ପାକିସ୍ତାନ ଆଉଟ୍। ୱାର୍ଲଡ କପ୍ 2023ର ସେମିଫାଇନାଲରେ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ ସେମିଫାଇନାଲ ମ୍ୟାଚ୍। ଓଡ଼ିଶା ରାଜସ୍ୱ ସଂଗ୍ରହ ବୃଦ୍ଧି। ଗତବର୍ଷ ତୁଳନାରେ ଏଥର ଅକ୍ଟୋବର ସୁଦ୍ଧା ରାଜ୍ୟର ଟିକସ ଓ ଅଣଟିକସ ରାଜସ୍ୱ 14% ବୃଦ୍ଧି ପାଇଛି। ଗତକାଲି ଖେଳାଯାଇଥିବା ୱାର୍ଲଡ କପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 93 ରନରେ ପରାସ୍ତ କରିଛି। ଦୀପାବଳିର ଅବ୍ୟବହିତ ପୂର୍ବରୁ ଅଯୋଧ୍ୟାରେ ରେକର୍ଡ ସୃଷ୍ଟି ହୋଇଛି। ଏ ବର୍ଷ 22,23,000 ଦୀପ ପ୍ରଜ୍ୱଳନ କରି ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ପହଞ୍ଚିଛି 36 ଦିନରେ। ବୋମା ମାଡ଼ରେ ନିରୀହ ଶିଶୁମାନେ ବଳି ପଡୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ ହିସାବରେ 12,000 ବ୍ୟକ୍ତି ପ୍ରାଣ ହରାଇ ସାରିଲେଣି।